ଆପଣ ମନ୍ଦିର ଗୁଡ଼ିକ ନିଶ୍ଚୟ ଦେଖିଥିବେ, କିନ୍ତୁ ଏପରି ଏକ ମନ୍ଦିର ଅଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ, ଯେଉଁଠିକି 25,000ରୁ ଅଧିକ ମୂଷା ରହନ୍ତି। ଏହି ମନ୍ଦିରରେ ବହୁତ ମୂଷା ଥିଲେ ମଧ୍ୟ ଆଖପାଖ ଲୋକମାନଙ୍କ ଘରକୁ ଯାଆନ୍ତି ନାହିଁ। ସେମାନେ ସମସ୍ତେ ମନ୍ଦିର ଭିତରେ ହିଁ ରହନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଏହା ଯେ ଏତେ ସଂଖ୍ୟକ ମୂଷା ଥାଇ ମଧ୍ୟ ଏହି ମନ୍ଦିରରେ ଓ ଆଖପାଖ ଅଞ୍ଚଳରେ ମୂଷା ଦ୍ୱାରା ହେଉଥିବା ପ୍ଲେଗ ମହାମାରୀ ରୋଗ ଏପର୍ଯ୍ୟନ୍ତ ହୋଇନାହିଁ, ଯାହାକି ମୂଷାମାନଙ୍କ ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଏ ମନ୍ଦିର କାହିଁକି ନିର୍ମାଣ କରାଗଲା ଓ 25,000ରୁ ଅଧିକ ସଂଖ୍ୟାରେ ମୂଷା କିପରି ଆସିଲେ ଓ କ'ଣ ଏହା ପଛରେ କାରଣ ଥିଲା ଯେ ଆଜି ମଧ୍ୟ ମୂଷାମାନେ ଏଠାରେ ରୁହନ୍ତି, ଏହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ମନ୍ଦିରର ନାମ କର୍ଣ୍ଣି ମାତା ମନ୍ଦିର ଅଟେ। ଏହି ମନ୍ଦିର ରାଜସ୍ଥାନର ଦେଶନୋକ ନାମକ ଏକ ଗାଁରେ ଅଛି, ଯାହାକି ବିକାନେର ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଗୋଟିଏ ପ୍ରଶ୍ନ ଯାହା ଆପଣଙ୍କ ମନରେ ନିଶ୍ଚୟ ଉଠୁଥିବ ଯେ କର୍ଣ୍ଣି ମାତା କିଏ ଅଟନ୍ତି? କିମ୍ବଦନ୍ତୀ ଅନୁସାରେ ସେ ଜଣେ କ୍ଷତ୍ରିୟ ଯୋଦ୍ଧା ଥିଲେ, ଯାହାକି 14ଶ ଶତାବ୍ଦୀରୁ 16ତମ ଶତାବ୍ଦୀ ପର୍ଯ୍ୟନ୍ତ ରାଜସ୍ଥାନରେ ରହିଥିଲେ। ସେ ରାଜସ୍ଥାନର ହିନ୍ଦୁମାନଙ୍କ ମଧ୍ୟରେ ବିଜୟ ଏବଂ ଶକ୍ତିର ପ୍ରତୀକ ବୋଲି ବିବେଚନା କରାଯାଏ। ଅନେକ କହନ୍ତି ଯେ ସେ ଦେବୀ ଦୁର୍ଗାଙ୍କ ଅବତାର ଥିଲେ। ବିଶ୍ୱାସ କରାଯାଏ ଯେ ସେ 13ତମ ଶତାବ୍ଦୀ ଶେଷ ଭାଗରେ କିନ୍ୟା ବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ନିଜେ ଏକ ଈଶ୍ୱରୀୟ ଘଟଣା ଥିଲା, ଯେଉଁଥିରେ ତାଙ୍କ ମା 9 ମାସ ଅପେକ୍ଷା 21 ମାସ ପର୍ଯ୍ୟନ୍ତ ଗର୍ଭଧାରଣ କରିଥିଲେ। ଜନ୍ମ ପୂର୍ବରୁ ସେ ଦେବୀଙ୍କ ଏକ ସ୍ୱପ୍ନ ଦେଖିଥିଲେ ଯେ ତାଙ୍କର 6ଷଷ୍ଠତମ ସନ୍ତାନ ନିଜେ ଦେବୀ ହେବେ। ତାଙ୍କର ଚମତ୍କାର ପ୍ରଦର୍ଶନ କରିବାର ଅନେକ କାହାଣୀ ଅଛି। ପିଲାଦିନଠାରୁ ଲୋକଙ୍କୁ ସୁସ୍ଥ କରିବା ପାଇଁ ତାଙ୍କର କିଛି ଅସାଧାରଣ ଶକ୍ତି ଥିବା କୁହାଯାଇଛି। ଏହା ଯୋଗୁଁ ଆଗକୁ ତାଙ୍କ ନାଁ କର୍ଣ୍ଣି ମାତା ବୋଲି କୁହାଗଲା। ସେ ରାଜସ୍ଥାନ, ବିଶେଷ କରି ଯୋଧପୁର ଏବଂ ବିକାନେର ଚାରିପାଖରେ ବୁଲୁଥିବା କୁହାଯାଇଛି। ଏହି ଦୁଇଟି ସ୍ଥାନ ରାଜ ପରିବାର କର୍ଣ୍ଣି ମାତାଙ୍କୁ ବହୁତ ସମ୍ମାନିତ କରିଥିଲେ। ପରିଶେଷରେ ସେ ବିକାନେର ଓ ଦେଶନୋଗ ନିକଟ ଏହି ଛୋଟ ଗାଁରେ ରହିବା ପାଇଁ ସ୍ଥିର କଲେ। କିଛି ଦିନ ପରେ ସେ ରହସ୍ୟମୟ ଭାବରେ ଅଦୃଶ୍ୟ ହୋଇଗଲେ। ଯେତେବେଳେ ଏହା ଘଟିଲା ସେତେବେଳେ ତାଙ୍କୁ 151 ବର୍ଷ ହୋଇଥିଲା। ବର୍ତ୍ତମାନ ଆପଣ କର୍ଣ୍ଣି ମାତାଙ୍କ କାହାଣୀ ଜାଣିଲେ। ଏବେ ନିଶ୍ଚୟ ଭାବୁଥିବେ କାହିଁକି ତାଙ୍କ ମନ୍ଦିରରେ ମୂଷାମାନେ ବାସ କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ କୁହାଯାଏ ଯେ ଯେତେବେଳେ ତାଙ୍କର ଜଣେ ପୁତ୍ର ଲକ୍ଷ୍ମଣଙ୍କର ମୃତ୍ୟୁ ହୋଇଥିଲା, କର୍ଣ୍ଣି ମାତା ମୃତ୍ୟୁ ଭଗବାନ, ଯେ କି ଯମ ଅଟନ୍ତି, ତାଙ୍କ ପାଖକୁ ଗଲେ। ତାଙ୍କୁ ଭେଟି ତାଙ୍କ ପୁଅର ଜୀବନ ଫେରାଇବାକୁ ଅନୁରୋଧ କରିଥିଲେ। ଯମ ପ୍ରଥମେ ମନା କରିଦେଲେ, କିନ୍ତୁ ଶେଷରେ ଯମ ସ୍ୱୀକାର କରିନେଲେ। ଯମ ତାଙ୍କ ପୁତ୍ର ଏବଂ ଚରଣ ବଂଶର ଅନ୍ୟ ପୁରୁଷ ଅନୁଗାମୀମାନଙ୍କୁ ପୁନର୍ଜନ୍ମ ହେବା ପାଇଁ ଆଶୀର୍ବାଦ ଦେଇଥିଲେ, କିନ୍ତୁ ସେ କହିଛନ୍ତି ଯେ ତାଙ୍କ ପରିବାରର ସମସ୍ତ ସଦସ୍ୟ ପୁନର୍ବାର ମାନବ ଜୀବନ ପାଇବା ପୂର୍ବରୁ ପ୍ରଥମେ ମୂଷା ଭାବରେ ଜନ୍ମ ହେବେ ଓ ମୂଷା ଜନ୍ମ ଭୋଗ କରି ସାରିଲା ପରେ ପୁଣି ଥରେ ମାନବ ଜନ୍ମ
ପାଇବେ। ବର୍ତ୍ତମାନ ବିକାନେରରେ କର୍ଣ୍ଣି ମାତା ମନ୍ଦିରର ଭିତର ମନ୍ଦିରରେ କର୍ଣ୍ଣି ମାତାଙ୍କ ମୂର୍ତ୍ତି 15ତମ ଶତାବ୍ଦୀର ନିର୍ମିତ ବୋଲି କୁହାଯାଏ। ଅବଶ୍ୟ ବାହ୍ୟ କର୍ଣ୍ଣି ମାତା ମନ୍ଦିରର କାର୍ଯ୍ୟକଳାପ ଗୁଡ଼ିକ ଅଧିକ ପୁରୁଣା ନୁହେଁ ଏବଂ 20 ଶତାବ୍ଦୀରେ ବିକାନେରର ମହାରାଜା ଗଙ୍ଗା ସିଂହ ଦ୍ୱାରା ନିର୍ମିତ ଏହା ହୋଇଥିଲା। ଏହି କର୍ଣ୍ଣି ମାତା ମୂଷା ମନ୍ଦିରରେ ସେଠାକାର କମିଟି ଅନୁସାରେ ବିକାନେରରେ 25,000ରୁ ଅଧିକ ମୂଷା ବାସ କରନ୍ତି। ଆପଣ ସେମାନଙ୍କୁ ପ୍ରାୟ ସବୁ ସ୍ଥାନରେ ପାଇବେ। ଆପଣ ମନ୍ଦିରରେ ପ୍ରବେଶ କରିବା ଠାରୁ ଆପଣ ଆସିବା ପର୍ଯ୍ୟନ୍ତ ଚାରିପଟେ ବୁଲୁଥିବାର ଦେଖିବାକୁ ପାଇବେ। ଆପଣ ସେମାନଙ୍କୁ ତାରରେ କବାଟରେ ବୁଲୁଥିବାର ଦେଖିପାରିବେ। ରାଜସ୍ଥାନରେ ଆହୁରି ଅନେକ କର୍ଣ୍ଣି ମାତା ମନ୍ଦିର ରହିଅଛି। ବାସ୍ତବରେ କର୍ଣ୍ଣି ମାତା ମନ୍ଦିର ଉଦୟପୁର ଏବଂ ଅଲୱାର ଠାରେ ବହୁତ ଭାବେ ଲୋକପ୍ରିୟ ଅଟେ, କିନ୍ତୁ ଦେଶନୋଗରେ ଥିବା ଏହି କର୍ଣ୍ଣି ମାତା ମନ୍ଦିର ଅଧିକ ପ୍ରାଚୀନ ଅଟେ, ଯାହା ଶହ ଶହ ଲୋକ ଏବଂ ଶ୍ରଦ୍ଧାଳୁମାନେ ଦେଖିବା ପାଇଁ ଏଠାକୁ ଆସିଥାନ୍ତି। ଅନେକ ଲୋକମାନେ ଏଠାକୁ ଆସି ମୂଷାମାନଙ୍କୁ ଖାଇବା ପାଇଁ କିଛି ଖାଇବା ଜିନିଷ ସେମାନଙ୍କୁ ଦେଇଥାନ୍ତି, ଯାହାଦ୍ୱାରା ବହୁତ ମୂଷାମାନେ ସେଠାକୁ ଆସିଥାନ୍ତି। ଆଜି ଏହି ମନ୍ଦିର କର୍ଣ୍ଣି ମାତା ମନ୍ଦିରରେ ଜଣାଯିବା ସହ ମୂଷା ମନ୍ଦିର ଭାବେ ମଧ୍ୟ ବହୁତ ବିଖ୍ୟାତ ଅଟେ। କେବଳ ରାଜସ୍ଥାନରେ ନୁହେଁ, ଏହା ଅନ୍ୟ ରାଜ୍ୟରେ ମଧ୍ୟ ବହୁତ ଲୋକପ୍ରିୟ ଅଟେ, ଯାହାଦ୍ୱାରା ଅନେକ ଶ୍ରଦ୍ଧାଳୁମାନେ ଏହି ମନ୍ଦିରକୁ ଦେଖିବା ପାଇଁ ଆସିଥାନ୍ତି। ଏହି ମନ୍ଦିର ଅନ୍ୟ ଭାରତରେ ଥିବା ମନ୍ଦିର ପରି ଅଧିକ ପ୍ରାଚୀନ ଭାବେ ମାନ୍ୟତା ଦିଆଯାଇଛି। କର୍ଣ୍ଣି ମାତା ମନ୍ଦିର ଯୋଧପୁରରେ ପ୍ରସିଦ୍ଧ ମେହରଙ୍ଗ ଦୁର୍ଗ ଓ ବିକାନେରର ଜୁନାଗଡ଼ ଦୁର୍ଗର ମୂଳଦୁଆ ପକାଇଥିବାର କୁହାଯାଇଛି। ଏହା ଥିଲା ଏହି ମନ୍ଦିରର ବିଷୟବସ୍ତୁ ଓ କିମ୍ବଦନ୍ତୀ। ଆପଣଙ୍କୁ ଏ ମନ୍ଦିର ବିଷୟରେ ଜାଣି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ଜାଣନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।